ଓଡ଼ିଶାର ପ୍ରଥମ ଓଡ଼ିଶୀ ଡ୍ୟାନ୍ସର ଆଚ୍ଛା ହଁ ଆପଣ ଯେଉଁ ମା ଚଳଚ୍ଚିତ୍ରରେ ଯେଉଁ ଅଭିନୟ କରିଥିଲେ ମା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଭାଇ ଭାଇ ରାଗି କରିଥିଲେ ମାଆରେ ତ ଆପଣଙ୍କର ପୁରା ମୁଖ୍ୟ ଭୂମିକା ଆରେ ମରଦ ପିଲା ସେ ଏଠିକା ପାଠ ପଢା ସରିଲା ଆଉ କଣ ସବୁବେଳେ ତୁ କାନ୍ଦି ରାନ୍ଧିକି ରଖିଥିବୁ ତାକୁ ତମେ କିଛି ବୁଝୁନ ଭାଇ କଟକ ଯାଇକି ସେ ଏକୁଟିଆ ଚଳିପାରିବନି ହଁ ତୁ ପଣ୍ଡିତ ସବୁ ବୁଝିଛୁ ଆଉ କଟକ ଯିବ ଚଳିବ ସେ ଗଲା କଥା ତ ଅଛି ଯେମିତି ବ୍ୟସ୍ତ କାଇ ହଉଛୁ ଆରେ ଭୋକ ଗଲାଣି ପରା ହସା ଉଲାଣି ଚାଲୁ ଖାଇବାକୁ ଦବୁ ମନୁ ଚାଲୁନୁ କାଇଁ ହଁ ଚାଲ କେମିତି ଆସିଥିଲେ ଅଭିନୟ କରିବାକୁ କେମିତି ଆଗ୍ରହ ହେଲା ଗୋଟି ପୁଅ ଦଳେ ଆସିଥିଲେ ତ ତାଙ୍କ ନାଚ ଦେଖିକିରି ଆଉ ଆମର ଯିଏ ସ୍ୱାମୀ ସିଏ ସେଇଠୁ ସେଇ ନାଚକୁ ଅଭ୍ୟାସ କଲେ ହେଲା କ'ଣ ସମସ୍ତଙ୍କୁ ଶିଖେଇଲେ ସେ ମିନତୀ ମିଶ୍ର ବେଲିକା ଯିଏ ଥିଲା ସିଏ ସେଇଠୁ ଶିଖିଲେ ସିଏ ଯେଉଁଠୁ ଶିଖିଲେ ସେଇଠୁ ସମସ୍ତେ ଆରମ୍ଭ କଲେ ଘରେ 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 ଦୁନିଆରେ ସବୁଆଡ଼େ ପ୍ରଚଳନ ହେଇଗଲା ଆଉ ଓଡ଼ିଶୀ ନୃତ୍ୟ ଆଉ ଯାହା ହଉ ଠାକୁରଙ୍କ ଜିନିଷ ଏତେ ପ୍ରଚଳନ ହେଲା ସେଇଟା ଆମେ ସମସ୍ତେ ଯେମିତି ଜାଣିଛେ ଲକ୍ଷ୍ମୀପ୍ରିୟା ମହାପାତ୍ର ଆପଣଙ୍କର ମା ଆଉ ଗୁରୁ କେଳୁଚରଣ ମହାପାତ୍ରଙ୍କର ପତ୍ନୀ ସେ ନିଜେ ମଧ୍ୟ ଓଡ଼ିଶାର ପ୍ରଥମ ମହିଳା ନୃତ୍ୟଶିଳ୍ପୀ ସେ ଗୌରୁ ଘୋଷଙ୍କର ପ୍ରଥମ ପ୍ରଯୋଜିତ ସିନେମା ଭାଇ ଭାଇରେ ଗୋଟେ ବହୁତ ବଳିଷ୍ଠ ଭୂମିକାରେ ଅଭିନୟ କରିଥିଲେ ଯେଉଁଟାକି ବହୁତ ପ୍ରଭାବିତ କରିଥିଲା ସେ ସମୟରେ ସମସ୍ତଙ୍କୁ ଭାଇ ଭାଇ ଚଳଚ୍ଚିତ୍ର ଏବଂ ମୁଁ ଯେତିକି ବହୁତ ସାରା ଇଣ୍ଟରାକ୍ସନ୍ ହେଇଛି ସେ ମା ଚଳଚ୍ଚିତ୍ର ବିଷୟରେ ବହୁତ କଥା ହୁଏ କାରଣ ତାକୁ ସେ ରୋଲ୍ଟା ଏତେ ଭଲ ଲାଗିଥିଲା ମାଆର ଭୂମିକା ବେଳେବେଳେ ଯେତେ ଆମର ଏଇ କ୍ଲାସ୍ ମେଥ ଆମେ ଅଭିନୟ କରୁ ଗୋଟେ ସ୍ପେଶାଲ ଓଡ଼ିଆ ଅଭିନୟ ଅଛି ବ୍ରଜକୁ ଚୋର ଆସିଛି ଯଶୋଦା କୃଷ୍ଣଙ୍କୁ ଶୁଆଉଛନ୍ତି ବହୁତ ଟାଇମ୍ରେ ବୋଉ ଆସିକି ବସେ ବାବା ବି ଥାଆନ୍ତି ବହୁତ ସମୟରେ ବୋଉ ଆସିକି ବସେ ଏବଂ ଯେତେବେଳେ ମାନେ ମାଆର ଅଭିନୟ ଯେତେବେଳେ ଆସେ ତ ସେଇଟାକୁ ସେ ରିକଲେ ମାନେ ରିକଲ୍ କରିକି ସାଙ୍ଗେ ସାଙ୍ଗେ ସେ ମାଆ ଫିଲ୍ମକୁ ଚାଲିଯିବ ଏବଂ ସେ ମାଆ ଫିଲ୍ମର କଥା କହିକି ସେ ଭୂଗୁଡ଼ାକ ଅଭିନୟ ବି ଦେଖାଏ ଏଇ କ୍ଲାସରୁମ୍ରେ ମାନେ ଅଫକୋର୍ସ ମାନେ ଆମ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆମେ ତ ମାଆ ଫିଲ୍ମ ସେ ବିଷୟରେ ଜାଣିନୁ ତେଣୁ ଯେତେବେଳେ ଜଣେ ନିଜେ ଅଭିନେତ୍ରୀ କହୁଛନ୍ତି ତା ବିଷୟରେ ତେଣୁ ଇଟ୍ ୱାଜ୍ ଭେରି ଇଣ୍ଟରେଷ୍ଟିଂ ଆଜି ସଞ୍ଜବେଳେ ଅଜୟ ବାବୁଙ୍କ ଖଣ୍ଡେ ଚିଠି ପାଇଲି ମନ ଚିଠି ଦେଇଛି କିଛି ହେଇନି ତ ତାର ତମେ କଲିକତା ଯାଉ ମାଉସୀ ସେ ସେଠି ଗୋଟିଏ ଝିଅ ସାଙ୍ଗରେ ପଡ଼ି ମଦ ଖାଉଛନ୍ତି ତମେ ଯଦି ଏତିକି ବେଳେ ନ ଯିବ ଏ କୁପଥରୁ ତମେ କି ଫେରି ଆଣିପାରିବ ମନୁ ମଦ ଖାଉଛି ହଁ ସେ ବାପର ପୁଅ ତ ଖାଉ ମୋର କ'ଣ ଗଲା ମୁଁ କାହିଁ କଲିକତା ଯିବି ବାପ ତ ସେଇ ବୁଦ୍ଧି ଥିଲେ ଅଧା ବୟସରେ ଗଲା ତାକୁ ଆଶା କରିଥିଲି ଯେ ଶୁଣି ତୁ କ'ଣ କହୁଛୁ ମାଉସୀ ମା ହେ ପୁଅ ଉପରେ ରାଗିଲେ ଏ ବିପଦରୁ ଯାଇ କିଏ ଉଦ୍ଧାର କରିବ ନା ନା ମୁଁ ଯିବିନି ମୁଁ କାହିଁକି ଯିବି ତମକୁ ଯିବାକୁ ହିଁ ପଡ଼ିବ ମୁଁ ତମ ସାଙ୍ଗରେ ଯିବି ନା ମୁଁ ଯିବିନି ନା 2004 ବାବାଙ୍କର ଦେହାନ୍ତ ହେଲା ଏବଂ ବାବାଙ୍କ ନାଁରେ 1993 ମସିହାରୁ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ସୃଜନ ଅନୁଷ୍ଠାନ ଦେଇ ଆସୁଛି ଏବଂ 2004 ମସିହାରେ ପାର୍ବତୀ ମ୍ୟାଡ଼ାମଙ୍କର ନାଁ ନୋମିନେଟ୍ କରାହେଲା ଚଳଚ୍ଚିତ୍ର ପାଇଁ ଏବଂ ସେତେବେଳେ ଜୁରି ମିଟିଂ ପୂର୍ବରୁ ବି ଆଉ ଥରେ ପୁଣି ବୋଉ ରିକଲ୍ କଲା ନେଇ ମା ଫିଲ୍ମରେ ମୁଁ କରିଥିଲି ତାଙ୍କ ସାଙ୍ଗରେ ଏବଂ ମୋର ବହୁତ ମେମୋରି ଅଛି ମୋର ସେ ଭଲ ସାଙ୍ଗ ଭଲ ଝିଅ ମାନେ ତା'ର ଯେତିକି ମେମୋରି ଥିଲା
ସେଆଡ଼େ କଲା। ତାପରେ ଜୁରି ମିଟିଂ ହେଲା, ହେଲା ପରେ ପାର୍ବତୀ ମ୍ୟାଡ଼ାମଙ୍କୁ ଗୁରୁକୁଳଚରଣ ମହାପାତ୍ର 2004 ସମ୍ମାନିତ କରାଗଲା। ମା' ଚଳଚ୍ଚିତ୍ର କଥା ଯେତେବେଳେ ଆସୁଛି ଆମେ ଜାଣୁଛୁ ମା' ଚଳଚ୍ଚିତ୍ର ଆପଣଙ୍କର ମା' ଯେମିତି ଲକ୍ଷ୍ମୀପ୍ରିୟା ମହାପାତ୍ର ସେଥିରେ ସେଇ ଯେଉଁ ଭୂମିକାଟି କରିଛନ୍ତି ସିନେମାର ଅଧରୁ ଅଧିକ ତାଙ୍କର ରୋଲ୍ ଗୁରୁଘୋଷଙ୍କର ମା' ରୋଲ୍ରେ ସେ ଅଭିନୟ କରିଛନ୍ତି ଏବଂ ସେଇ ଚଳଚ୍ଚିତ୍ରଟି ଅନେକ ଦିଗରୁ ବହୁତ ଇନ୍ସପାୟରିଂ। ଏବେ ବି ଦେଖିଲେ ମୁଁ ଯେତେବେଳେ ଅନ୍ନପୂର୍ଣ୍ଣାରେ ଥିଲେ ବୋଉ ଯେତେବେଳେ ଅନ୍ନପୂର୍ଣ୍ଣାରେ ଥିଲା ବାବା ବାବୁ ମୋର ଯେତିକି ମନେ ପଡ଼ୁଛି ମୁଁ ଗୋଟେ ବହି ଦେଖିଥିଲି କଂସା କବାଟ ସେତିକି ମୋର ମନେ ଅଛି। ତା ଛଡ଼ା ବୋର ଯେଉଁ ଅଭିନୟ ଆମେ ଯେତେବେଳେ ଦେଖିଛୁ ଏଇ କ୍ଲାସ୍ କଲାବେଳେ ବାବା ବହୁତ ଟାଇମ୍ ଡାକନ୍ତି ଇଆଡ଼େ ଟିକେ ଚାରୁ ଆସିକି କହିଦେବ ଚାରୁ ଚାରୁ ବୋଲି ଡାକନ୍ତି ମୋ ଭଉଣୀ ନା ଚାରୁ ତେଣୁ ବାବା ଡାକନ୍ତି ବୋଉକୁ ଚାରୁ ବୋଲି ତେଣୁ ଆରେ ଚାରୁ ଟିକେ ଦେଖେଇଦେଲା ଆସିକି ତ ପ୍ରାୟ ବୋଉ ଆସିକି ଟିକେ ଟିକେ ଅଭିନୟ ଦେଖେଇ ଦେଇକି ଯାଏ। ତ ଯେତେବେଳେ ସେ ବ୍ରଜକୁ ଚୋର ହେଉଥିଲା ତେଣୁ ସେଇଟା ସେ ବହୁତ ଭଲ ନିଜେ ଆକ୍ଟିଂ କରିକି ଛୁଆ କେମିତି ଧରିବ ଇଏ କରିବ ସେ କହିକି ସେ ଫିଲ୍ମ ସାଙ୍ଗରେ କନେକ୍ଟ କରିକି ବହୁତ କଥା କହିଥିଲା ତେଣୁ ଇଟ୍ ୱାଜ୍ ଭେରି ଇଣ୍ଟରେଷ୍ଟିଂ। ଯେତେବେଳେ ଅଭିନୟ କଥା ଆସେ ସିନେମାରେ ସେତେବେଳେ ପାର୍ବତୀ ଘୋଷଙ୍କର ଅଭିନୟ ଏତେ ଚମତ୍କାର ଏବଂ ଜୀବନ୍ତ ଅଭିନୟ ଏବେ ବି ଦେଖିଲେ ଯେକୌଣସି ଚରିତ୍ର ଆମେ ଯେତେବେଳେ ଦେଖୁ ଯେକୌଣସି ବି ସିନେମାର ସେତେବେଳେ ଲାଗେ ଏଇ ଚରିତ୍ରଗୁଡ଼ିକ ଆମ ଆଖପାଖରେ ଅଛି ଆମ ସହିତ କନେକ୍ଟ ଆମେ କରିପାରୁ ତେଣୁ ଆପଣ ଜଣେ କଳାକାର ହିସାବରେ କ'ଣ କହିବେ ତାଙ୍କ ଅଭିନୟକୁ? ପରଦା ଉପରେ ତାଙ୍କ ଅଭିନୟ ମୋତେ ବହୁତ ଦେଖିବା ପାଇଁ ସୁଯୋଗ ମିଳିନି କିନ୍ତୁ ଯେମିତି କହିଲି କଳାକାର ହିସାବରେ ମୁଁ ତ ଏହା କହିବି କାରଣ ସେଇ ଦୁଇ ଜଣ ତ ମାନେ ଦେ ହାଭ୍ କ୍ରିଏଟେଡ୍ ମାଇଲଷ୍ଟୋନ୍ସ ଆମର ଓଡ଼ିଆ ସିନେମା ପାଇଁ। କିନ୍ତୁ ଯେତେବେଳେ ଅଭିନୟ କଥା ଆପଣ ପଚାରିଲେ ମୁଁ ଏହା କହିବି ପାର୍ବତୀ ମ୍ୟାଡ଼ାମ୍ ଦିନେ ଆସିଥିଲେ ମେ ଫେୟାର୍ ହୋଟେଲ୍ ପାଖକୁ ମୋତେ ଡାକିଲେ ଗୋଟେ ଫଟୋ ଦେବା ପାଇଁ ବାବାଙ୍କର ଗୋଟେ ଫଟୋ ତାଙ୍କୁ ଦରକାର ଥିଲା ମୁଁ ଯାଇଥିଲି ଫଟୋ ନେଇକି ସେଇଟା ହେଉଛି ମାନେ ଆୱାର୍ଡ଼ ଫଙ୍କସନ୍ ପୂର୍ବ କଥା ମୁଁ କହୁଛି ସେଠି କଥା ହେଲା ପରେ ତାଙ୍କ ପାଖରେ ଗୋଟେ ଆଲବମ୍ ଥିଲା ତାଙ୍କ ନିଜର ଆଲବମ୍ ସେଠୁ କହିଲେ ଦେଖ ରତିକାନ୍ତ ମୁଁ କେମିତି ମୋ ଫଟୋ ସବୁ ପୁରୁଣା ଫଟୋ ଦେଖ ତ ଇଟ୍ ୱାଜ୍ ଭେରି ଇନ୍ସପାୟରିଂ। ମୁଁ କହିଲି ଯେତେବେଳେ ଆପଣ ଯେତେବେଳେ ଆୱାର୍ଡ଼ ରିସିଭ୍ କରିବେ ଆକ୍ଚୁଆଲି ସେ ଫଟୋରେ ଡିଫରେଣ୍ଟ ବୋଧହୁଏ ଡିଫରେଣ୍ଟ ସିନେମାର ସବୁ ଫଟୋ ଥିଲା ଅଭିନୟର ଫଟୋ ଥିଲା ମୁଁ ତାଙ୍କୁ ଦେଖିକି କହିଥିଲି ମୁଁ କହିଲି ଆପଣ ଯେତେବେଳେ ଆୱାର୍ଡ଼ ଆସିକି ରିସିଭ୍ କରିବେ ମୁଁ ନିଶ୍ଚିତ ଚାହିଁବି ଜଣେ ଆର୍ଟିଷ୍ଟ ହିସାବରେ ଆପଣ ଅଭିନୟ ଉପରେ ପଦେ କୁହନ୍ତୁ। ତାପରେ ଆୱାର୍ଡ଼ ରିସିଭ୍ କରି ଯେତେବେଳେ ତାଙ୍କ ରିଆକ୍ସନ୍ରେ କହିଲେ ସେ କହିଲେ ମୁଁ ବି ଜଣେ ନୃତ୍ୟଶିଳ୍ପୀ ଥିଲି ନାଚ ତ ସମସ୍ତେ ଆମେ ନାଚୁଛେ ଟେକ୍ନିକାଲ ନାଚୁଛେ ଥିମେଟିକ୍ ନାଚୁଛେ କିନ୍ତୁ ଅଭିନୟ ହେଉଛି ଏମିତି ଗୋଟେ ମାଧ୍ୟମ ଯେଉଁଠିକି ରଙ୍ଗମଞ୍ଚ ଠାରୁ କଳାକାରକୁ ଦର୍ଶକ ଭିତରେ ବହୁତ ଜଲ୍ଦି ଯୋଡ଼ିପାରେ ଚିନ୍ତାଧାରା ଏକାଠି ମିଶିଯାଏ ପରସ୍ପରକୁ ଭଲ ବୁଝିପାରନ୍ତି ଏବଂ ତାଙ୍କ ଏ ସ୍ପିଚ୍ଟା ୱାଜ୍ ଭେରି ପାୱାରଫୁଲ ତେଣୁ ଆମ ସମସ୍ତଙ୍କର ମନେ ଅଛି ତେଣୁ ଅଫକୋର୍ସ ୱି ଚେରିଶ। ତୋର ମା ଫିଲ୍ମ କଥା କିଛି ମନେ ନାହିଁ? ତୁ ଏତେ କହୁଥିଲୁ ଆଗରୁ ସବୁ ମା ଫିଲ୍ମରେ ଏମିତି ସୁଟିଂ ହେଲା ଏମିତି ମୁଁ ଡାଇଲଗ୍ କହୁଥିଲି ଆଲୋଚନା ସଂସାର